ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ମୋର ଗୋଟେ ସବସ୍କ୍ରାଇବ୍ ଭାଇ ଜଣେ ମୋତେ ମେସେଜ କରିଥିଲେ ଯେ ମା ଏବଂ ସାବତ ମା ଭିତରେ ଭାଇ ତଫାତ୍ କ'ଣ? ଆଚ୍ଛା, ମୁଁ କହୁଛି ଗୋଟେ କଥା। ନିଜ ମା ଯିଏ ନିଜ ମା, ସିଏ 10 ମାସ 10 ଦିନ ଧରି ଗର୍ଭ ଯନ୍ତ୍ରଣା ଭୋଗି ଆମକୁ ସେ ଦୁନିଆକୁ ଆଣିଲା, ତା ଯନ୍ତ୍ରଣା ଅଲଗା। ସାବତ ମା କ'ଣ ଆମ ଦେଇକି ଦୁନିଆକୁ ଆଣିଲାନି? ମା ଗଲା ପରେ ସିଏ ମା ହେଇକିରି ଆସିଲା, ମାର ରୂପଟା ଧରି ଆସିଲା। ନିଜ ମା କଥା ମୁଁ କହୁଛି, ଯେତେବେଳେ ଆମେ ସ୍କୁଲକୁ ପଳେଇଥିବା, ନହେଲେ ଟ୍ୟୁସନକୁ ପଳେଇଥିବା, ଆସିନଥିବା, ସମସ୍ତେ ପିଲାମାନେ ଆସିବେ ଯା ତା ଘରକୁ, ଆମ ମନେକର ଆମେ ଆସିଲେନି, ଆମ ମା କ'ଣ କହିବ ନା, ଜନ୍ମ କଲା ମା କ'ଣ କହିବ? ଆରେ ତମେ ମାନେ ସମସ୍ତେ ପଳେଇଲେ, ମୋ ପିଲା କୁଆଡ଼େ ଗଲା, ମୋ ପିଲା ଆସିନି। ସିଏ ମନରେ ମନରେ ଭିତରେ ତ ଗୋଟେ ହୁରୁଗୁଣି ହେଉଥିବ, ମାର ଗୋଟେ ମନଟା ବେଶୀ ହୁରୁଗୁଣି ହେଉଥିବ, ମୋ ପିଲା ଆସିନି, କୁଆଡ଼େ ଗଲା, କ'ଣ କୁଆଡ଼େ ଗଲା। ତା ବାପା ପଚାରୁଥିବ, ଏ ତମେ ଟିକେ ଗଲ ଜୟ ଖୋଜିଲାଣି, ସମସ୍ତେ ପିଲାମାନେ ଆସିଲାଣି ହେରି, ମୋ ପିଲା ଆସିନି। ସେଇ ଯେଉଁ ଭାବନାଟା, ସେଇ ଯେଉଁ ବେଦନାଟା, ସେଇଟା ସାବତ ମା ଭିତରେ ଆସିବନି। ଏଇଟା ମା ହେଇପାରିବ, କିନ୍ତୁ ମା ହେଇପାରିବ, କିନ୍ତୁ ସେ ଯେଉଁ ଫିଲିଙ୍ଗସଟା, ସେ ହୃଦୟର ବେଦନାଟା ପୁଅ ପ୍ରତି ଆସିବନି, ପୁଅର ବି ମା ପ୍ରତି ଆସିବନି। ସାବତ ମା ପ୍ରତି ଦେଖୁଥିବ, ମା ତ ବାପା ତ ବାହା ହେଇଛନ୍ତି ନା, ମା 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 ଡାକା ଡାକି ସବୁ ମାନେ ସମ୍ପର୍କଟା ବଢ଼ିବ, କିନ୍ତୁ ସେ ଯେଉଁ ଫିଲିଙ୍ଗସଟା ମୁଁ କହୁଛି, ମାର ପୁଅ ପ୍ରତି, ପୁଅର ଯେଉଁ ମା ପ୍ରତି ସେ ମମତାଟା ଆସିବନି। ଏଇଟା ଏ ରିଏଲିଟି, ସତ କଥା ସାଙ୍ଗମାନେ। ଜଣେ ଚାହିଁଲେ ମୁଁ ଜଣେ ଆଣିପାରିବନି ଏଇଟା। ସେ ଯୋଗୁଁ ଭଗବାନ କହିଛନ୍ତି ପରା, ଯଶୋଦାର ସ୍ଥାନ କେହି ନେଇପାରିବନି। କୃଷ୍ଣଙ୍କୁ ସିନା ଦେବକୀ ଜନ୍ମ ଦେଇଥିଲେ, କିନ୍ତୁ ଲାଳନ ପାଳନ କରି ଜନ୍ମ କଲାଠୁ ଅଧିକା ଯଶୋଦା ପାଖରେ ଥିଲେ। ଏ ବିଶ୍ୱ ବ୍ରହ୍ମାଣ୍ଡ ଥିଲା ପର୍ଯ୍ୟନ୍ତ ଯଶୋଦାର ନାଁଟା ତୀକ୍ଷ୍ଣ ଉପରେ ରହିବ, ଏଇଟା ଭଗବାନ କହିଛନ୍ତି। ଜୟ ଜଗନ୍ନାଥ।